ସାଳନ୍ଦୀ ନଦୀର ବେଣ୍ଟୁଆ ଓ ନୂଆ ନଈ ଜ୍ୱର ଚାଷୀଙ୍କ ଦୁଃଖର କାରଣ ପାଲଟିଛି। ମାଧପୁର ପଞ୍ଚାୟତର ମାଧପୁର ଗାଁ ଦହନଖଣିଆ ଅଣକା ସାହି ମାଳିସାହି ଗାଁରେ ଚାଷୀମାନେ ପ୍ରତିବର୍ଷ ଧାନ ଅମଳ ସମୟରେ ଦୁଇଟି ଜ୍ୱରରେ ବନ୍ଧ ବାନ୍ଧିବା ପରେ ଧାନ ଅମଳ କରିଥାନ୍ତି। ଅନ୍ୟପଟେ ବନ୍ୟା ସମୟରେ ମଧ୍ୟ ଦୁଇଟି ଜ୍ୱର ମଧ୍ୟ ଦେଇ ବନ୍ୟା ପାଣି ଗାଁକୁ ପଶି ଚାଷୀ ଓ ଲୋକଙ୍କ ଘର ନଷ୍ଟ କରିଥାଏ। ଏ ଦୁଇଟା ଜ୍ୱର ଯୋଗୁଁ ଆମର ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି 12ଟା ବେଳେ ବନ୍ଧ ଭାଙ୍ଗି ଯାଉଛି, ଫେର ସେ ବନ୍ଧକୁ ଆସି ଫେର ଥରେ ବାନ୍ଧିବୁ, ଫେର ଜୁଆର ଆସି ମାଡ଼ି ଯାଉଛି, ଫେର ସକାଳେ ଆସି ବାନ୍ଧିବୁ। ଏଇଭଳିଆ ଫଳରେ ପାଣି ଧାନ ଜମିରେ ପାଣି ସବୁବେଳେ ମାଡ଼ିକି ରହିଯାଉଛି। ତେଣୁକରି ଧାନ ସବୁ ବିଲରେ ଗଜା ହେଇଗଲାଣି, ଚାଷୀମାନେ ଧାନ କାଟି ପାରୁନାହାନ୍ତି, ବନ୍ଧ ବାନ୍ଧି ବାନ୍ଧି ସେମାନେ ପୁରା ହତାଶ ହୋଇଗଲେଣି। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ, ସେ ଦୁଇଟା ନାଳ ସୁଇଚ୍ ଗେଟ୍ କରିଦେଲେ ଏ ଚାଷୀମାନେ ବହୁତ ଚିରୋପକୃତ ହୁଅନ୍ତେ। ବନ୍ଧ ଭାଙ୍ଗୁଛି, ଇଏ ହେଉଛି, ସବୁ ବିଭିନ୍ନ ପ୍ରକାର ଅସୁବିଧା। ଆମେ ବର୍ତ୍ତମାନ ଆଣ୍ଠି ଆଣ୍ଠି ପାଣିଲେ ଆମେ ଧାନ ଚାଷ କରିପାରିବୁ, ଧାନ ଅମଳ କରିପାରୁନାହୁଁ। ଆଉ ଏ ତ ଧାନ ପାଚିକି ଦେଖନ୍ତୁ ଆଜ୍ଞା, ଏ ଯେଉଁ ପୁରା ଏକଦମ ନାଲିଟୁଟି ହେଇଛି। କିନ୍ତୁ ଆମର ମୁଖ୍ୟର ଅଭିଯୋଗଟା ହେଉଛି କ'ଣ, ଏ ଯେଉଁ ଦୁଇଟା ନାଳ ଯଦି ଆମର ଯଦି ସରକାର ଯଦି ଶୁଣନ୍ତା, ଯଦି ସୁଇଚ୍ ଗେଟ୍ ଦୁଇଟା କରିଦିଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ଓଡ଼ିଶାର ବିକାଶ କରୁଛି ବିଜେଡ଼ି ସରକାର, 21 ବର୍ଷର କହୁଛି ବିକାଶର ମାନଚିତ୍ର। ସବୁ ମିଡ଼ିଆ ବନ୍ଧୁ, ଚାନ୍ଦବାଲି ବ୍ଲକର ଥିବା 33ଟା ପଞ୍ଚାୟତର ଲୋକମାନେ ଜାଣିପାରିବେ ଯେ ମାଧପୁର ଗ୍ରାମ ପଞ୍ଚାୟତର ମଧୁପୁର ଗ୍ରାମରେ ଚାଷୀମାନଙ୍କର କେତେ ହତାଶ ହେଉଛନ୍ତି। ଆଉ ବିକାଶ ହେଉଛି ଆମ ବିଧାୟକ ମାନ୍ୟବର ବ୍ୟାମକେଶ୍ୱର ତାଙ୍କ ପକେଟରେ। ଚାଷୀ ହସିଲେ ଦେଶ ହସିବ, ହେଲେ ଏଠି ଶତାଧିକ ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ମାଧପୁର ପଞ୍ଚାୟତର 11ଟି ୱାର୍ଡରେ କେବଳ ଚାଷୀଙ୍କ ସମସ୍ୟା ନୁହେଁ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁ ଅବହେଳିତ ଅବସ୍ଥାରେ ରହିଛନ୍ତି ପଞ୍ଚାୟତବାସୀ। ସରକାର ଯଦି ଚାଷୀଙ୍କର ମୁଖ୍ୟ ଦାବି ମଧ୍ୟରେ 20ଟି ଜ୍ୱର ଉପରେ ସୁଇଟ୍ ଗେଟ୍ ନିର୍ମାଣ ନ କରନ୍ତି, ତେବେ ପଞ୍ଚାୟତର 3ଟି ଗାଁର ଚାଷୀମାନେ ପଞ୍ଚାୟତ ନିର୍ବାଚନ ସମୟରେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏଠି ଚାହୁଁଛନ୍ତି ଲୋକମାନେ ଏଠି ସୁଇଚ୍ ଗେଟ୍ଟେ କରିବା ପାଇଁ, ବାରମ୍ବାର ସରକାରଙ୍କ ନିକଟରେ ହେଉ କିମ୍ବା ବିଧାୟକ ନିକଟରେ ହେଉ ଦାବି କରି ଚାଷୀ ନୟା ଦେଇଛନ୍ତି। ସବୁପରେ ନିଜର ଚାଷକୁ ବଞ୍ଚିବା ପାଇଁ ଚାଷୀ ଏକତ୍ର ହୁଅନ୍ତି ବନ୍ଧ ବାନ୍ଧିବା ପାଇଁ। କୃଷକ ଓ କୃଷିକର ଉନ୍ନତି ପାଇଁ ସରକାର ଏତେ ଯୋଜନା କରୁଛନ୍ତି, ହେଲେ ଚାଷୀଙ୍କ ପାଇଁ ଏଠି କୌଣସି ଯୋଜନା ନାହିଁ। ସବୁପରେ ଚାଷୀଙ୍କ ଉନ୍ନତି ପାଇଁ ସରକାର ଏଠି ସୁଇଚ୍ ଗେଟ୍ଟେ ନିର୍ମାଣ କରିବା ପାଇଁ ଚାଷୀ ଦାବି କରୁଛନ୍ତି। ଚାନ୍ଦବାଲି ଭାଗ୍ୟ ସେଠି ଅର୍ଗସ୍ ନ୍ୟୁଜ୍।